ମାନେ ତ ନିହାତି ଜାଣିଥିବେ ଏବେ ଯୋଉ ଟ୍ରେଣ୍ଡିଂ ଚାଲିଛି ଜଗତସିଂହପୁରର ଭଙ୍ଗା ଘର, ସାବିତ ଘର, ଆପଣ ମାନେ ଜାଣିଛନ୍ତି? ମୃତ୍ୟୁ କେବଳ ଥରେ ନିଏ, ମରଣ ତାଙ୍କ ଘରକୁ ସାତ ଥର ଆସିଲା। ଆଉ 7 ମାସ ଭିତରେ 7 ଜଣଙ୍କୁ ମାରିଦେଲା। ନା କିଛି କାହା ସହିତ ଶତ୍ରୁତା, ନା କିଛି ରୋଗ, କେବଳ ଶୋଇଲା ବେଳେ ମରି ଯାଉଥିଲେ। 7 ଜଣ ଏମିତି ମରିଗଲେ। ଏଇ ଯୋଉ ଘଟଣା ଯେବେ ଗାଁରେ ପୁରା ବ୍ୟାପିଗଲା, ସେତେବେଳେ ଗୋଟେ ଗଣିଆ ଆସିକି ଯେତେବେଳେ ତାଙ୍କର ବାରଣ୍ଡାକୁ ଖୋଳିଲା, ସେଥିରୁ ମିଳିଲା ସିନ୍ଦୁର, ହାଡ଼ ଆଉ ମରଣ କ୍ରିୟାର ସାମଗ୍ରୀ, ଯାହାକୁ ଦେଖି ଗାଁ ଲୋକଙ୍କର ହୋସ ଉଡ଼ିଗଲା। ଲୋକମାନେ ଆଜି ବି କହୁଛନ୍ତି 12ଟା ପରେ ସେ ଘରେ 7 ଜଣଙ୍କର କାନ୍ଦିବାର ଶବ୍ଦ ଶୁଭେ। ଯେମିତିକି ସେ 7 ଜଣ ଏବେ ବି ଅପେକ୍ଷା କରିଛନ୍ତି କେବେ କବାଟ ଖୋଲିବ। ଆପଣ ମାନଙ୍କର କଣ ସାହସ ଅଛି ରାତିରେ ଆପଣ ମାନେ ସେଠି ରହିପାରିବେ? କମେଣ୍ଟରେ ନିହାତି ଜଣେଇବେ। ଆଉ ସବସ୍କ୍ରାଇବ ନିହାତି କରନ୍ତୁ ଏମିତି ସତ ସତିକା ଘଟଣା ଶୁଣିବା ପାଇଁ।